Hello everyone, welcome back my mini vlog. ଆଜି ବୋଉ ଆଉ ମୁଁ ପୁରା କାମରେ ବିଜି ଅଛୁ, କାହିଁକି ନା ଆଜି ଦେଇ ଘରକୁ ଗହ୍ମା ପୂର୍ଣ୍ଣିମା ଭାର ଯିବ। ସେଥିପାଇଁ ଘରେ ଆଜି ତିଆରି ହେବ ପିଠା, ବରା ଆଉ ପକୁଡ଼ି। ଫାଷ୍ଟ ଆମେ କାକରା ପିଠା କରିଦେଲୁ। ଗୋଲ ଗୋଲ କାକରା ପିଠା କରିକି ଆମେ ସବୁ ସାଇଜ୍ କରି ଏଠି ରଖିନେଇଛୁ। ତାପରେ ବୋଉ ସବୁକୁ ନେଇ ତେଲରେ ଗୋଟେ ପରେ ଗୋଟେ ଛାଣି ନେଲା। ଯେହେତୁ ଏଗୁଡ଼ା ମଇଦା କାକରା, ସେଥିପାଇଁ ଟିକେ ଲାଲ ହେବା ପାଇଁ ଟାଇମ୍। ସେ ଯାହା ବି ହଉ, ବୋଉ ତାର ଧୀରେ ଧୀରେ ଗୋଟେ ପରେ ଗୋଟେ ଏମିତି ସବୁ କରି ଛାଣି ନେଉଥିଲା। ତାପରେ ଛଣା ଯାଇଥିଲା ବରା। ଗୋଟେ ଗୋଟେ ଏମିତି କରି ସବୁ ତେଲରେ ପକେଇ ନଥିଲା, ଯୋଉଟା ବଢିଆ ଭାବରେ ଫୁଲୁଥିଲା। ବରା ପରେ ଲାଷ୍ଟରେ ଛଣା ଯାଇଥିଲା ପକୁଡ଼ି। ଦେଖିକି ତ ମତେ ଡର ଲାଗୁଛି, କାଳେ ହାତରେ ତେଲ ପଡ଼ିଯିବ। ସିଏ କିନ୍ତୁ ଝିଅ ଘରକୁ ଦେବା ମାନେ କାମରେ ଲାଗି ପଡ଼ିଛି। ଏବେ ପିଠା, ବରା ଆଉ ପକୁଡ଼ି ପୁରା ରେଡି ହେଇଗଲା। ତାକୁ ଅଳ୍ପ ସମୟ ପାଇଁ ରଖିନେଇଥିଲୁ, ସେ ଟିକେ ଥଣ୍ଡା ହେଇଗଲା। ତାପରେ ସବୁକୁ ବୋଉ ବ୍ୟାଗରେ ରଖିନେଲା। ତାପରେ ପୁଅ ବାହାରିଗଲା ଦେଇ ଘରକୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।